हेलो फ्रेंड्स, गुड मॉर्निंग। आज आम करंट अफेयर्स डिस्कशन करिबा। फर्स्ट क्वेश्चन रही अग्नि टू रो मिसाइल सफलतापूर्वक परीक्षण केउठारे होईचि? आंसर ओडिशा, जोटा एपीजे अब्दुल कलाम को नारे होईचि। दुई नंबर क्वेश्चन, टैप वाटर रैंकिंग रे केउ सहर शीर्षरे रहीचि? आंसर मुंबई। टैप वाटर रैंकिंग रो माने हला माने प्योर वाटर जोटा आसचि ट्याप रे सेटा होचि मुंबई फर्स्ट रहीचि, କିନ୍ତୁ ସବୁଠାରୁ ଖରାପ ପାଣି ଟ୍ୟାପ୍ରେ ଆସୁଥିବା ସହର କେଉଁଟା? ଦିଲ୍ଲୀ। ତିନି ନମ୍ବର କ୍ୱେଶ୍ଚିନ୍, ଏସିଆନ୍ ରକ୍ଷାମନ୍ତ୍ରୀଙ୍କ ବୈଠକ କେଉଁଠି ଆୟୋଜିତ ହେବ? ଆନ୍ସର୍ ବ୍ୟାଙ୍କକ୍ରେ। ଥାଇଲାଣ୍ଡର କ୍ୟାପିଟାଲ୍ ହେଉଛି ବ୍ୟାଙ୍କକ୍। ଏସିଆନ୍ର ଫୁଲ୍ ଫର୍ମ କ'ଣ ରହିଛି? ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍। ଏହା କେବେ ସ୍ଥାପିତ ହୋଇଥିଲା? 1967। ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଜାକର୍ତ୍ତାରେ। ରକ୍ଷାମନ୍ତ୍ରୀ ଆମର ଏବେ କିଏ ଅଛନ୍ତି ଭାରତରେ? ରାଜନାଥ ସିଂ। ଚାରି ନମ୍ବର କ୍ୱେଶ୍ଚନ୍, କୃଷି ସାଂଖ୍ୟିକ ଅଷ୍ଟମତମ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀର ମେଜବାନୀ କିଏ କରିବ? ଆନ୍ସର୍ ଭାରତ କରିବ। ଏହାର ଉଦ୍ଘାଟନ କିଏ କରିବ? ଏହାର ଉଦ୍ଘାଟନ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କରିବେ ଏହାର ଉଦ୍ଘାଟନ। ପାଞ୍ଚ ନମ୍ବର କ୍ୱେଶ୍ଚନ୍, ଡକ୍ଟର ରବି ରଞ୍ଜନ କେଉଁ ରାଜ୍ୟର ହାଇକୋର୍ଟରେ ମୁଖ୍ୟ ନ୍ୟାୟାଧୀଶ ରୂପରେ ଶପଥ ନେଇଛନ୍ତି? ଆନ୍ସର୍ ଝାଡ଼ଖଣ୍ଡ ରାଜ୍ୟରେ। ଛଅ ନମ୍ବର କ୍ୱେଶ୍ଚନ୍, ଭାରତରେ 47 ନମ୍ବର ମୁଖ୍ୟ ନ୍ୟାୟାଧୀଶ ରୂପରେ କିଏ ଶପଥ ନେଇଛନ୍ତି? ଆନ୍ସର୍ ଜଷ୍ଟିସ୍ ଏସ୍ ଏ ବୋବଡ଼େ। ସାଇଟ୍ରେ ଦେଖନ୍ତୁ, ତାଙ୍କ ଫଟୋ ରହିଛି। ସାତ ନମ୍ବର କ୍ୱେଶ୍ଚନ୍, ଗୋତାବୟା ରାଜପକ୍ଷେ କେଉଁ ଦେଶର ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି? ଆନ୍ସର୍ ଶ୍ରୀଲଙ୍କା। ସାଇଟ୍ରେ ଦେଖନ୍ତୁ, ତାଙ୍କ ଫଟୋ ରହିଛି। ଇଏ ହେଉଛନ୍ତି ଗୋତାବୟା ରାଜପକ୍ଷେ, ଶ୍ରୀଲଙ୍କାରେ ନିର୍ବାଚନ ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି। ଆଠ ନମ୍ବର କ୍ୱେଶ୍ଚନ୍, 63ତମ ରାଷ୍ଟ୍ରୀୟ ସର୍ଟ ଗନ୍ ପ୍ରତିଯୋଗିତା କେଉଁଠାରେ ଆରମ୍ଭ ହୋଇଛି? ଆନ୍ସର୍ ନ୍ୟୁଦିଲ୍ଲୀରେ। ନଅ ନମ୍ବର କ୍ୱେଶ୍ଚନ୍, ବିଶ୍ୱ ପ୍ୟାରା ଆଥଲେଟିକ୍ସ ଚମ୍ପିଅନସିପ୍ରେ କେଉଁ ଦେଶ ସର୍ବାଧିକ ପଦକ ଜିତିଛି? ଉତ୍ତର, ଆମ ଦେଶ ଭାରତ। ଭାରତକୁ ଏଥିରେ 2 ସ୍ୱର୍ଣ୍ଣ, 2 ରୌପ୍ୟ ଓ 5 ବ୍ରୋଞ୍ଜ ମିଳିଛି। ଟୋଟାଲ 9 ମେଡାଲ ତାକୁ ମିଳିଛି। ଦଶ ନମ୍ବର କ୍ୱେଶ୍ଚନ୍, ଇଣ୍ଡୋନେସିଆ ଓପନ୍ ଚମ୍ପିଅନସିପ୍ର କିତାବ କିଏ ଜିତିଛନ୍ତି? ଆନ୍ସର୍ ହର୍ମିତ ଦେଶାଇ। ସାଇଟ୍ରେ ତାଙ୍କ ଫଟୋ ରହିଛି, ଦେଖନ୍ତୁ, ହର୍ମିତ ଦେଶାଇ। ଏଗାର ନମ୍ବର କ୍ୱେଶ୍ଚନ୍, କେଉଁ ଦେଶର ଫୁଟବଲର ଡେଭିଡ୍ ବିଲା ଫୁଟବଲରୁ ସନ୍ୟାସ ନେଇଛନ୍ତି? ଆନ୍ସର୍ ସ୍ପେନ୍ ଦେଶର। ଇଏ ହେଉଛନ୍ତି ଡେଭିଡ୍ ବିଲା, ସାଇଟ୍ରେ ତାଙ୍କ ଫଟୋ ରହିଛି। ଇଏ ଫୁଟବଲରୁ ସନ୍ୟାସ ନେଇଛନ୍ତି। ଏହା ସହିତ ଫ୍ରେଣ୍ଡ୍ ସରିଛି ଆଜିର କରେଣ୍ଟ ଆଫେୟାର୍ସ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।